ଯୋଗୀ ହେଲେ ମଧ୍ୟ ମୋ ପୁରୁଷ କୁଟୀର ଦ୍ୱାର ଉଠିବା ମୋ ପକ୍ଷେ ଉପଯୁକ୍ତ ନୁହେଁ। ଏକ ଦ୍ୱାରୁ ଅନ୍ୟ ଦ୍ୱାରେ ଭିକ୍ଷା ମୁଇଁ ନ କରେ ଗ୍ରହଣ, ଭାରି କ୍ଷୁଦା ମା, ଉଦର ମୋର ଚଳି ଯାଉଛି, ଉଦରର ଚୋଳା ଆଉ ସହିଉ ନାହିଁ ମା। ଆ ଗାରଡ଼େ ଯିବାକୁ ସକ୍ଷମ ନାହିଁ ମୁଁ, ତେଣୁ ହେ ତପି ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଭଗବାନ, ମୁଁ ଏବେ କଣ କରିବି? ହେ ତପି ଶ୍ରେଷ୍ଠ କୁତ, ଜଳ ଫଳ ଦୁହେଁ ଆବଶ୍ୟକ। ହେ ଭଗବାନ, ଏ ଗାରଡ଼େ ଯଦି ଯାଏ ତାହେଲେ ପଛେ ଜହିଣୀ ହେବି, ଗାରଡ଼େ ଯଦି ନ ଯାଏ ବ୍ରହ୍ମ ହତ୍ୟାରେ ଲିପ୍ତ ହେବି। ହେ ଠାକୁରୀ, ଯେଉଁ ପଥ ଭଲ ସେଇ ରାସ୍ତା ଦେଖାଅ ମୋତେ। ହେ ତପିମଣି, ଯେତି ବୁଝାଇଲି ମାତ୍ର ନକଲ ଶ୍ରବଣ। ହେଉ, ଏ ଅଭାଗିନୀ କପାଳରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁଁ।
ପାରୁ ଚକିଶିତ ଯେ ମୁଇ କି ନାମ ମୋହର ମୋ ହସ୍ତରୁ ଭିକ୍ଷା ଛାଡ଼ି ଫୋପାଡ଼ି ଦେଲ କାହିଁକି ତୁମେ ଯୋଗୀ ରାଜା ଲଙ୍କାଧୀଶ୍ୱର ପ୍ରତାପୀ ରାବଣ ଅଗ୍ନିଭର ସୁବର୍ଣ୍ଣକାରିଅପମାନରେ ଧରି ଜତିବେଶ ଆସିଥିଲି ନେବା ପାଇଁ ତୋତେ ମନେ କିଛି ନ କରି ଭାବନା ଅନେଶ୍ୱତ ରାଣୀ ମଧ୍ୟ ହୋଇବୁ ତୁ ଶ୍ରେଷ୍ଠ ପତ୍ନୀ ରୂପେ ମହାନନ୍ଦରେ କଟାଇବୁ କାଳ ପାଇଛି ଯେତେବେଳେ ଦଶାନନ ପୁଣି ତୁମକୁ ଛାଡ଼ିଦେବ ଆହେ ପ୍ରଭୁ କ୍ୟା ଲାତା।
Yeah!
ଛାତି ଜଟାଇବ। ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁଇ, ତୁ ପୁଣି ପ୍ରତାପୀ ରାବଣକୁ ଦେଉ ଧର୍ମ ଶିକ୍ଷା। ଯଦି ଅଛି ରାମ ଅଙ୍ଗେ ଶକ୍ତି, ନନେ ସୀତାଙ୍କୁ କିମ୍ବା ବୁଲୁଅଛି। Thank you।
ଭୋଗିଲାଣି ବହୁତ ଯନ୍ତ୍ରଣା, ମୁଁ କରୁଅଛି ଆଶୀର୍ବାଦ, ଶ୍ରୀରାମଙ୍କୁ ଦେବା ଯାଏ ବାର୍ତ୍ତା, ତମ ପିଣ୍ଡେ ରହିଥାଉ ପ୍ରାଣ, ରକ୍ଷା କରେ ସ୍ୱାମୀ, ରକ୍ଷା କରେ ସ୍ୱାମିତ୍ରୀ, ଆରେ କିଏ କେଉଁଠାର ଅଛ, ରକ୍ଷା କର ମତେ, ରକ୍ଷା କରିବେ ଶ୍ରୀରାମ ଲକ୍ଷ୍ମଣ, ଆସ ଆସ ସୀତା, ଅଶୋକ ମନରେ ଅସୁରୀଙ୍କ ମେଳେ ସୁଖୀ କାଳ କରିବ ହର।